उत्कल कन्यार श्रोतबृंद को आंतरिक धन्यवाद अर्पण करी एकादश अध्याय आरंभ करने को जाऊँगी एवं समस्त वीडियो गुड़ को लाइक शेयर और सब्सक्राइब करने को अनुरोध करुचे। जलंधरस्तु ततः श्रुत्वा कोपाकुलितमानसः निर्जगामासु दैत्यं कोटिभिः परिवरितः मुनि कहन्ति सुणराये राहु पलाई महाभये मिलिला जलंधर आगे मन वीरस मान भंगे कहिल जाबत वृत्तांत शुणी कोपिला वृंदाकांत मन आकुले महाकोपे दैत्यंकु राइल समीपे शंभुनि शंभु मूले बल तुरीते साजिला सकल रथ तुरंग गज खर पदाति बल बलियार मुनि शुक्रंकु आग करी युद्ध उद्यमे दंडधारी आरोही रत्नमय रथे धनुन राज घेनी हस्ते ईशान मार्ग अनुसरी थाट चढ़िले दिगपुरी वन पर्वत माड़ी जाती आकाशे अश्वपंथी पंथी धरणी पुरी गज जुथे मणि कांचनमय रथे इति आकाशे पुरी गले जेसने जलंधर बुले आद्य मिथुन मासे उठी धरणी धरी शून्य घोटी देशने निशाचर दल मेघ गर्जन मुखरोण निशाण बाण तड़ी बड़ी जेन्हे शबद घड़ी घड़ी विविध अस्त्र चक्र काती बिजुली प्राय झटकंती पवन गति थाट जीवा से जलंधर कि मघवा चलई निज दंड घेनी प्रलय करिब मेदिनी ते मंत दिशे दैत्य बल प्रचंड चले महिस्थल प्रथम दिन थाट नहीं सुवर्ण रेखा तीरे जाई से दिन पारी होई बेगे रहिले हिमगिरी भोगे एथु अंतरे सुणराये स्वर्गे जे थिले देवताए दैत्य को देखी भय माने गले से कपिला स्थाने रुद्र चरण तले पड़ी देवे कहिले कर जोड़ी ओ प्रभु अंबिकार मान आंभ गुहारी कने सुण असुर जलंधर नाम अमर लोक पर काम विष्णु सहित रणे जिणी सर्व संपद बले आणी रखिले निज पुरे नहीं केबे शांति न भजई तुम छामुको पुणी दूत पेशी जे थिले सिंधु सूत तुम छामुको पुणी दूत पेशी जे थिले सिंधु सूत आसी जे थिला इंद्रपाती जहा कहिला मंद बुद्धि केताहा बसाइब तुंडे से पुणी गला बिना दंडे कहिला जलंधर आगे तुम्भ महिमा जेते बागे शुणिया सुर क्रोध रुदे दंड साधिला तुम्भ बादे असुर बल घेनी आसी पथे रहिला जनिसी काली करिब घोर रण कहिलु सावधाने शुण देवंक तहु ए वचन शुणी विस्मय तिलोचन विष्णु को चिंता करी मने शिव बसिले जग ध्याने से प्रभु जगादि पुरुष आदि प्रवेश हर पास विष्णु दर्शन पाई देवे रुद्र सहित उठी सर्वे न मिले गोविंद चरण मध्य विजय नारायण शिव जनांती आग करी भो देव शुण दैतारी तुम्भे प्राणीक पंचभूत महिमा कलु विपरीत खल नसन बाण बही असुर पुरे अछरही निज से पके देई मन दुख एणु माणु
ତୁଚ୍ଛ କେଉଁ ସୁଖ ଦେବ କଳଙ୍କ ଜଳନ୍ଧର ତାହାକୁ କି ପାଇ ନ ମାର। ଏବେ ଅସୁର ଦୁଷ୍ଟ ମତି ଆମ୍ଭଙ୍କୁ ମାଗଇ ପାର୍ବତୀ ନଦେଲୁ ବୋଲି କଲା କୋପ ଯୁଝି ଆସିଛି କରି ତାପ। ଏକିସ ବିପରୀତ ବାଣୀ ବିଚାରି କହ ଚକ୍ରପାଣୀ ରୁଦ୍ର ବଚନେ ଚକ୍ରଧର ବୋଲନ୍ତି ଶୁଣ ଦେବହର। ସେ ଜଳନ୍ଧର ତୁମ୍ଭ ଅଂଶେ ଜାତ ହୋଇଲା ସିନ୍ଧୁ ଦେଶେ ଯେଣୁ ସେ ଲକ୍ଷ୍ମୀର ସାନୁଜ ଏ ଦୁଇ ଉପ୍ରୋଧ ତନୁଜ। ଆମ୍ଭରେ ନୁହଁ ବିନାଶ ତୁମ୍ଭକୁ ଅଛି ତେଣେ ଯଶ। ଦୁଷ୍ଟ ନିବାରି ସନ୍ଥରଖ ହସି କହନ୍ତି ପଦ୍ମମୁଖ ବିଷ୍ଣୁ ବଚନେ ବିଶ୍ୱନାଥ ଶିରେ ନିବେଶିବେନି ହସ୍ତ। ବୋଲନ୍ତି ଶୁଣ ଗଙ୍ଗାଧର ଦୈତ୍ୟ ନାଶନେ ଏକସର। ସବୁ ଦେବଙ୍କ ତେଜ ଭରି ମୋତେ ଆୟୁଧ ଦିଅ କରି ଶେଷରେ ମାରିବ ଅସୁର ଦେବଙ୍କ ଶତ୍ରୁ ଜଳନ୍ଧର। ଈଶ୍ୱର ବଚନ ପ୍ରମାଣେ ସକଳ ଦେବେ ତତକ୍ଷଣେ ଯେ ଯାହା ଅଙ୍ଗୁ ତେଜ କାଢି ରଖିଲେ ଏକଠାରେ ବାଡ଼ି। ବିଷ୍ଣୁ ଆୟୁଧ କଲେ ତାହା ଦୂରଦର୍ଶନ ବୋଲି ଯାହା ସେ ଚନ୍ଦ୍ର ତେଜ ପ୍ରାୟ ହୋଇ ତେଜିଶ କୋଟି ଗୁଣେ ଡେଇଁ ସେ ଚକ୍ର ଘେନି ନାରାୟଣ ରୁଦ୍ରଙ୍କୁ କଲେ ସମର୍ପଣ। ଦୈତ୍ୟ ଜାଣିବ ବୋଲି ଡରେ ତୁରିତେ ଗଲେ ଯେଝାପୁରେ ଦାନବପୁରେ ବିଜେ ହରି ନ ଜାଣେ ଲକ୍ଷ୍ମୀ ଆଦି କରି ଏଥୁ ଅନ୍ତରେ ନିଶି ଶେଷେ ଅସୁର ଜ୍ୟୋତି ପ୍ରକାଶେ। ପୂର୍ବ ଦିଗରେ ଛାୟାପତି ଉଦୟ ଅସ୍ତ ହେଲା ରାତି ଦୈତ୍ୟ ଯେ ଥିଲା ହେମଗିରି ପ୍ରଭାତେ ଥାଟ ସଜ କରି ଧାଇଲେ ହରପୁର ମାର୍ଗେ ଦେବେ ଶାନ୍ତି ଚାହିଁ ସ୍ୱର୍ଗେ। ଅସୁର ଥାଟ ଘେନି ଯାଇ ଶରଣୀ ନଦୀ ତୀରେ ରହି ବାଜଇ ଟମକରି ଶାଣ ଶୁଣି ଧାଇଲେ ରୁଦ୍ରଗଣ। ରାତ୍ରହୁ ଥିଲେ ସଜ ହୋଇ ରେଣୁ ବାରତା ଥିଲେ ପାଇ ବେଗେ ଧାଇଲେ ଶସ୍ତ୍ର ଘେନି କାମ କାହାଳି ସିଂହ ଧ୍ୱନି ବଜାଇ ଗଲେ ମହାଗୋଳ ତାଳ ଡମ୍ବରୁ ତୁହଳ। ରୁଦ୍ର ଆଜ୍ଞାରେ ଥାଟ ଘେନି କାର୍ତ୍ତିକ ବିନାୟକ ବେନି ନନ୍ଦୀ ଭ୍ରୁକୁଟି ମହାକାଳ ଭୀମ କୁବୀର ଭଦ୍ର ମେଳ। ଏହାଙ୍କ ତୁଲେ ରୁଦ୍ର ଗଣ 14 କୋଟି ପରିମାଣ ଜୟନ୍ତ ଜୟନ୍ତ ବେନି ପିଶାଚ ବଳ ଖର୍ବତିନି ଭୂତ ବେତାଳ ବୀର ଚଣ୍ଡ କୁଷ୍ମାଣ୍ଡ କରେ ଲୌହ ଖଣ୍ଡ। 16 କତି ଚକ୍ର ଭାଲ୍ୟ ଘେନି ଧାଇଲେ ପଲ ପଲ ଯୋଗୀ ସନ୍ନ୍ୟାସୀ ଦଣ୍ଡଧାରୀ ସିନ୍ଧୁ ସାଧବ ଦିଗମ୍ବରୀ ସମାଧି ଆସନ ଉପେକ୍ଷୀ ବେଗେ ଧାଇଲେ ଯୁଦ୍ଧ ଦେଖି। ପର୍ବତୁ ଓହ୍ଲାଇ ତୁରିତେ ମିଳିଲେ ଦୈତ୍ୟଙ୍କ ଅଗ୍ରତେ ଅସୁର ରୁଦ୍ର ବଳ ଦେଖି ବିନ୍ଧିଲେ ଉପ୍ରଧାନ ରଖି। ଶମ୍ଭୁନି ଶମ୍ଭୁବେନି ବୀର ଅସୁର ଥାଟେ ଆଗସାର ଈଶ୍ୱର ଥାଟେ ସେନାପତି କାର୍ତ୍ତିକେଶ୍ୱର ମହାମତି ତାହାଙ୍କ ପଛେ ରୁଦ୍ର ବଳ ଅସୁର ଥାଟେ କଲେ ଗୋଳ। ଚକ୍ର ନାରାଜ ଶୂଳ ପେଶି ଉଭୟ ଥାଟ ମିଶାମିଶି ବେନି ସାଗର ଭେଟ ପ୍ରାୟ ସମର ଗତି ଅପ୍ରମେୟ ବାଜାଇ ନାନା ବାଦ୍ୟ ଧ୍ୱନି ଶବଦି କମ୍ପେ ପୁରତିନି ଦୀର୍ଘାତ ପ୍ରାୟ ବାଣ ବୃଷ୍ଟି ନିଶଇ ମଧୁମୟ ସୃଷ୍ଟି ଉଭୟ ଥାଟେ ମୁଖ ଗୋଳ ଶବଦ କରେ କୋଳାହଳ। ଶରଣୀ ନଦୀ କୂଳ ରଣ ଅସୁର ଥାଟେ ଶିବଗଣ ଚକ୍ର କୁଠାର ବାଣ ବେଶୀ ଘଡ଼ିକେ ଦୈତ୍ୟ ବଳ ନାଶି ପଡ଼ିଲେ ଅସଂଖ୍ୟ କମଡ଼ା ତିଳେ ଧରଣୀ ନାହିଁ ଛଡ଼ା। 5 ଯୋଜନ ଆୟତରେ ମଡ଼ା ପଡ଼ିଲେ ନିଘଞ୍ଚରେ ଯେସନେ ବନ୍ଧ କାଟିଦେଲେ ଲୋଟି ପଡ଼ନ୍ତି ପଦ୍ମ ଫୁଲେ
ସେ ରୂପେ ରିସାକର ଗଣେ ପଡ଼ି କାର୍ତ୍ତିକ ଗଣ ବାଣେ ଭୀମକ ଭଦ୍ର ସେନ ବୀର ବଜ୍ର ସଦୃଶ୍ୟ ତାଙ୍କ ସର ବହୁତ ଦୈତ୍ୟ ବଳ ଛେଦି ରକତେ ବୁହାଇଲେ ନଦୀ ଶିବ ସୈନ ଧର୍ମ ବଳେ ସେଦିନ ଜୟ କଲେ ହେଳେ ଅସୁର ଥାଟେ ପରାଜୟ ମନ୍ତର ବିୟସ୍ତ ହୁଏ ସମର ଛାଡ଼ି ଦୁଇ ବଳେ ରହିଲେ ନଦୀ ବେଣୀ କୂଳେ ନିଶାରେ ଭୃଗୁ ସୁତ ଆସି ସମର ଭୂମି ମଧ୍ୟେ ପଶି ସୁମରି ମୃତ୍ୟୁ ସଞ୍ଜୀବନୀ ଜିଆଇ ଅସୁର ସୈନୀ ମିଳନ୍ତି ରାଜା ସନ୍ନିଧାନେ ପୁଣି ସମର ବାର ଦିନେ ପ୍ରଭାତ ମିଳିବେନି ବଳେ ଯୁଦ୍ଧ କରନ୍ତି ଅଙ୍ଗ ଛଳେ ପଡ଼ନ୍ତି ଦୁଇ ବଳ ଲୋକ ଅସୁର ମରନ୍ତି ଯେତେକ ରାତ୍ରି ଜିଅନ୍ତି ଭୃଗୁ ସୁତେ ମନ୍ତ ଗଲା କେନା କେତେ ରଜନୀ କାଳେ ଜଗି ବସି ଜାଣିଲେ ଶିବପୁରବାସୀ କହିଲେ ଶଙ୍କର କ୍ରତ ପ୍ରଭୁ ଶୁଣ ବିପରୀତ ସେ ଅସୁର ଘୋର ରଣେ ନିତ୍ୟ ନାଶନ୍ତି ଶିବ ଗଣେ ଶୁକ୍ର ଜିଅନ୍ତି ତାଙ୍କୁ ରାତେ ଏଣୁ ଅକ୍ଷୟ ରଥ ମୁଦ୍ରେ ଶୁଣି ବିସ୍ମୟ ବେମ କେଶ ସକ୍ରୋଧେ ଛାଡ଼ିଲେ ନିଶ୍ୱାସ ଯୁଦ୍ଧାନ୍ତେ ଯେହ୍ନେ ଘୋର ବାତ ଏକ ପିଶାଚ କଲେ ଜାତ କିସ କହିବା ତାର ମୂର୍ତ୍ତି ଗଜନେ କମ୍ପିଲା ଧରିତ୍ରୀ ମୁକୁଳ କେଶ ଧର ହର ବଦନ ଅଟେ ଗିରିବର କର୍ଣ୍ଣ ନାସିକା ନେତ୍ର ତୁଣ୍ଡ ଜିଣିୟ ନଳ ସାତ କୁଣ୍ଡ ପର୍ବତ ପ୍ରାୟ ବେନି ସ୍ତନ ଦିଖେ ଶିଖେ କି ଉଦେନ ବଘନ ଦେଶନେ ଦିଶେ କୁଚ କାଳି ଭୁଜ କି ଦିଶେ ଆର୍ଦ୍ରାବଳି ବିସ୍ତାର ହ୍ରଦଗିରି ତଳେ ତେହ୍ନେ ବିଷୟୀ ଖରା ବେଳେ ଉଦର ତାର ଲକ୍ଷ୍ୟ ତେନୁ ଉତ୍ସର୍ଗ ତାର ତରୁବନେ ତେମନ୍ତେ ଦିଶେ ପାଦ ବେନି ଅତି ଭୀଷଣ ଘୋର ଧ୍ୱନି କମ୍ପେ କମ୍ପଇ ତାର ଦେହି ଚରଣ ଦିଶୁଅଛି ମହି ଏମନ୍ତ ମୂର୍ତ୍ତି ଦେଖି ଆଗେ ହର ବୋଇଲେ ଯାଉ ବେଗେ ଅସୁର ଗୁରୁ ଭୃଗୁ ଋଷି ଜନାମି ଶୁକ୍ର ମହାଋଷି ତାହାକୁ ବିନାଶ ଗୁପତେ ସମର ଶେଷ ପର୍ଯ୍ୟନ୍ତେ ପ୍ରାଣେନ ମାଗି ମାରି ରଖିଥିବୁ ସମର ଅନ୍ତେ ଛାଡ଼ିଦେବୁ ଯେମନ୍ତ ଶିବ ଆଜ୍ଞା ପାଇ ପିଶାଚି ରଣସ୍ଥାନେ ଯାଇ ପ୍ରବେଶ ହେଲାନି ସକାଳେ ଯେହ୍ନେ ମନ୍ଦର ମହାଜଳେ ସେହି ପ୍ରକାରେ ଥାଟେ ମିଳି କୋଟି ସଂଖ୍ୟାରେ ବଡ଼ ଗିଳି ଯେନେ ସାରଙ୍ଗ ରାଜ ପକ୍ଷୀ ନିର ଉପେକ୍ଷୀ କ୍ଷୀର ବକ୍ଷୀ ସେହି ପ୍ରକାରେ ଶିବ ଦୂତି ଯମର ଶ୍ୱଶୁର ନିପାତି ଦୈତ୍ୟ ଯେତେକ ଶସ୍ତ୍ର କଲେ ତା ଅଙ୍ଗେ ନ ଭେଦିଲା ତିଳେ ଉଦର ପୂର୍ଣ୍ଣ କରି ବାଳି ଅସୁର ଗୁରୁ ଆଗେ ମେଳି ରଥୁ ଆଣିଲା ତାକୁ ଧରି ବୃକ୍ଷ କୁସୁମ ପ୍ରାୟ କରି ଅଧର ଅଙ୍ଗେ ନେଇ ଖସି ଗିରି କନ୍ଧରେ ଗଲା ପଶି ତା ଦେଖି ହାକାର କରି ଅସୁର ପ୍ରାଣ ଅପସରି ଗୁରୁ ଅଭାବେ ମନେ କ୍ରୋଧି ଶିବ ଗଣଙ୍କୁ ସର ବିନ୍ଧି ନୃପତି ଠାରୁ ଆଜ୍ଞା ପାଇ ଶମ୍ଭୁନି ଶମ୍ଭୁବେନି ଭାଇ କାଳ ନେମିକି ସଙ୍ଗେ ଘେନି ଯୁଦ୍ଧେ ଟେକିଲେ ବୀର ତିନି ତା ଦେଖି ନଦୀ ମହାବଳୀ କାଳ ସେ ମାମିକି ଉଗାଳି ଶମ୍ଭୁ ସମ୍ମୁଖେ ବିନାୟକ ସେ ନିଶମ୍ଭୁ ଦୈତ୍ୟକୁ କାର୍ତ୍ତିକ ଏମନ୍ତ ସଡ଼ା ମହାବଳୀ ଉଭୟ ଥାଟରଣେ ମିଳି ଯୁଦ୍ଧ କରନ୍ତି ଏକେ ଏକେ ଦୁର୍ଲଭ ରଣ ତିନି ଲୋକେ ନିଶମ୍ଭୁ ବଣ ପଞ୍ଚବାଣ ସନ୍ଧି କାର୍ତ୍ତିକ ଉପରକୁ ବିନ୍ଧି ବାହନ ଉପରେ ପଡ଼ିଲା ଘାତେ ମୟୂର ମୋହ ଗଲା ପଦାତି ହୋଇ ଶିବ ସୁତ ଅସୁର ଯୁଦ୍ଧ ପ୍ରମିତ ନନ୍ଦୀ କେଶରୀ ଶୂଳ ପିଟି କାଳ ନୌମି ରଥ ଫାଟି କେତୁ ସାରଥି ସାତସ୍ୱ ଏକ ପ୍ରହରେ ହେଲେ ନାଶ ପୁଣି କୁଠାର ବେଶୀ ନନ୍ଦୀ କାଳ ନେମିର ଧନୁ ଛେଦି ବିରଥୀ ହୋଇ ଦୈତ୍ୟ ବୀର ଘେରିଲା ଚର୍ମ ଶିବର ନନ୍ଦୀ କେଶର କରେ ଫଳା ସମରେ ତେଜ ନର୍ଗଳା
बेलको बेल युद्ध टाण पड़ई वज्र समबाण पर्वत शिखर पथरे पड़िले जेन्हे ध्वनि करे ସେହି ପ୍ରକାର ବାଣ ବୃଷ୍ଟି ଶବଦେ କମ୍ପୁ ଅଛି ସୃଷ୍ଟି ଶମ୍ଭୁ ସଙ୍ଗତେ ଗଣପତି ମାଲବନ୍ଧରେ ଜନ୍ତା ଜନ୍ତି ଭୂମିରେ ପଡ଼ି ଗଡ଼ା ଗଡ଼ି କେଶରୀ ପ୍ରାୟ କରି ରଡ଼ି ଚଡ଼କ ପ୍ରାୟ ମୁଷ୍ଟିଘାତ ପେଟକୁ ପ୍ରହାରନ୍ତି ନାତ ଅସୁର ଘାତେ ଜନଗଣ କ୍ଷଣେ ହୋଇଲେ ଅଚେତନ असुर घाते गजानन क्षणे होइले अचेतन पुणी चेतना पाई रणे परशु धरी तत्क्षणे शेषरे शंभु मरुछन्ति हेमन्ते युद्ध प्रमिति घोर समर ध्वनि शुणी निजे विजय शूल पाणी आरोही वृषभ वाहने संगे अछन्ति गण माने भूत बेताल दंड धारी डाकिनी गण आदि करी धाइले किली किला नादे वादन करी नाना बाती डम्बरु अंतरिक्ष पुरे वन पर्वत नद पुरे संख्य संख्य जोगी बल जेसन निहार पटल असुर थाटे आसी मिसी शिव नराचे शिवध्वंसी रणे आनंद पशुपति बाण बिंधंती कोपेयती पिनाक धनु गुण नादे दैत्यंक हृदय सर भेदे एक नारचे से ध्रुजटी सैन्य मारंती कोटि कोटि ता देखी जलंधर रथे आरोही धनु धरी हाते प्रति जणरे सर करी शिवंकु तिनि बाण मारी गणपति को पंच बाण वीरभद्र को चारि पुण नंदी कार्तिक थिले बक्रे ताकु पेसिला एक चक्रे मणिभद्र को लोह कंदे सर्वगण को कांडे कांडे एका बेलके सत चर संधान कला जलंधर ता देखी पशुपति पुणी दैत्य नारचु सबु जानी जे वीरभद्र रणे काटी असुर रथे शूल पीटी विरथी होई दैत्यनाथ पुणी आरोही अन्य रथ ब्रह्म सकति धरी करे पिटिला वीरभद्र शिरे दैत्य प्रहारे भद्रवीर रणे होइला पहार चारि क्षत्री माल जुथे पड़ी गड़ती माल बंधे हेति प्रहेति वीर बेनी जुझंती शाल शिल घेनी एमंते अस्त गला बेल रण उपेखिबेनी कूल रहिले बेनी भाग होई मधे जजने छड़ा रही हरि विजय निज पुरे स्नाहन सारी गंगा नीरे ईश्वर घरे सदानंद घेराई पारिषद वृंद तांडव नृत्य रंगे पसी आनंदे पुहाइले निशी से महादेव विश्ववास नमई महादेव दास जीवन कारण निमंते शरण हरि पाद गते से प्रभु दया अनुरागे पद्म पुराण गीत जोगे शुण सुजने चरित कार्तिक महात्मा अमृत तुलसी उत्पत्ति बाणी शुणी संसार उतर प्राणी उत्तराखंड सारस्वत कार्तिक महात्मा अमृत उत्तराखंड सारस्वत कार्तिक महात्मा अमृत इति श्री पद्मपुराणे उत्तराखंडे कार्तिक महात्म्ये जलंधर संग्रामे नाम 11 अध्यायः। धन्यवाद।